ଉଦାହରଣ। ଏବେ ଗୋଟିଏ ଉଦାହରଣ ମାଧ୍ୟମରେ ଆସୁ ଦେଖିବା। 1/3 ହେଉଛି ଏକ ପରିମେୟ ସଂଖ୍ୟା। 1/3ର ଦଶମିକ ପ୍ରକାଶ ହେଉଛି 0.3333 ଏହିପରି। ଏଠାରେ ଆମେ ଦେଖୁଛେ, ସଂଖ୍ୟା 3 ବାରମ୍ବାର ଆବିର୍ଭାବ ହେଉଛି। ସଂକ୍ଷେପରେ ଏହାକୁ ଲେଖିବା 0.3 ବାର। ଅନ୍ୟ ଗୋଟିଏ ଉଦାହରଣକୁ ଦେଖିବା। 1/7ର ଦଶମିକ ପ୍ରକାଶ ହେଉଛି 0.142857 142857 ଏବଂ ଏହିପରି। ଏଠାରେ 142857 ବାରମ୍ବାର ଆସୁଅଛି। ତେଣୁ ଏହାକୁ ଲେଖିପାରିବା 0.142857 ବାର। ଯଦି ଗୋଟିଏ ପରିମେୟ ସଂଖ୍ୟାକୁ ଦଶମିକରେ ପ୍ରକାଶ କରାଯାଏ, ତାହା ଏକ ସସୀମ ଦଶମିକ କିମ୍ବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା ହୋଇପାରେ। ଅଲଗା ଶବ୍ଦରେ, ପ୍ରତ୍ୟେକ ସସୀମ ଦଶମିକ ଭଗ୍ନ ସଂଖ୍ୟା ଓ ପ୍ରତ୍ୟେକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ଯେଉଁ ସଂଖ୍ୟାରେ ଦଶମିକ ରୂପ ଅସୀମ ଓ ଅଣପୌନପୁନିକ ହୋଇଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ସେହି ସଂଖ୍ୟାଗୁଡ଼ିକ ଅପରିମେୟ ସଂଖ୍ୟା ଅଟନ୍ତି। ଉଦାହରଣ ସ୍ୱରୂପ, ସ୍କୋୟାର ରୁଟ୍ 2, ପାଇ ଇତ୍ୟାଦି।